ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବେ ଜବରଦସ୍ତ ସିନ୍ ଅଛି। ଏବେ ପୁଣି ଥରେ ରାମ ଚିକି ଆଗରେ ବା ହେଲେ ରୋହିକି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଆଜିର ପୁରା ଭିଡ଼ିଓ ଟିକ୍ନି କରି ଦେଖିଲେ ସବୁକିଛି ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲ୍ରେ ଦେଖିବାକୁ ପାଇବେ ଯେ ସୁଲଗ୍ନା ରାମକୁ ବୁଝାଉଥିବେ, କହିବେ ରାମ ବାସ୍ ଗୋଟେ ଥର ଚିକିକି ଦେଖା କରି ନିଜ ସମ୍ପର୍କର ଅଡ଼ୁଆ ସୂତାକୁ ଠିକ୍ କରିବାକୁ ଚେଷ୍ଟା କରେ। ତାପରେ ରାମ ତାଙ୍କ ମାଆଙ୍କ କଥା ଶୁଣିବେ ନାହିଁ, ତାଙ୍କ ମାଆଙ୍କୁ କହିବେ ମୋର ଆଉ ଚିକିଙ୍କର ସମ୍ପର୍କ ସୂତା ଏତିକି ହେଇ ସବୁଦିନ ପାଇଁ ଛିଡ଼ି ସାରିଛି ମା, ମୁଁ ଶ୍ରିୟାକୁ ମ୍ୟାରେଜ୍ କରିବାକୁ ଯାଉଛି ମା, ମୋ ଡିସିସନ୍ରେ କେହି ବି ବଦଳି ପାରିବେ ନାହିଁ। ରାମର ଏଇ କଥା ଶୁଣି ରୋହି ମନେ ମନେ ହସୁଥିବେ। ସେଇପଟେ ଚିକି ଦେବୀ ମାଆଙ୍କ ପାଖରେ ପ୍ରାର୍ଥନା କରୁଥିବେ, ମାଆଙ୍କୁ କହିବେ ଆଜି ହୁଏତ ତୁମକୁ ତୁମ ନିଷ୍ପତ୍ତି ବଦଳିବାକୁ ବାଧ୍ୟ କରିବି ମମି, କିନ୍ତୁ ଇଂଲିଶ ମିଡ଼ିୟମ ଆଉ ରୋହିର ବାହାଘର ମୁଁ ଜମାପି ହେବାକୁ ଦେବିନି। ଏବେ ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲ୍ରେ କ'ଣ ଚିକିର ଏହି ସତ ଦେବୀ ମା ଆଗକୁ ଶୁଣିବେ ନା ରୋହିକୁ ରାମ ବା ହେବେ? କମେଣ୍ଟ ମାଧ୍ୟମରେ କାର ହେବ ଜୟ ଜଣାନ୍ତୁ, ରାମର ନା ଚିକିର। ଆଜି ରାତି 8ଟାରେ ଦେଖନ୍ତୁ ତୋରି ପାଇଁ ତୋ ପାଇଁ।